सारे ओ सारे अच्छा नमस्कार सर भलो छन सर ए बाबूला हम भारी व्यस्त रे अछि ए के काम अछि व्यस्त रे अछंदी इबे मेरा राज्य को चलौतु आमे जति की व्यस्त नै आपण कोन सेति व्यस्त अछंदी हैं ये आपण जने सारे हैं स्कूल दी चारटा पिला पाठ पढ़ाऊँ आपण पुणी व्यस्त व्यस्त कुआडे जाऊँगी आप कहले बुझल बाबू बाबू हाँ खाली स्कूल पढ़े मुझे ये व्यस्त हूँ ना व्यस्त हवा कथा कहते भी स्कूल कथा पर भी ए छुआर पूरा लालन पालन दायित्वटा को ना पड़ी अच्छा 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 ये आजिकल पिला मानक पाठ सहित साठटा भी निहाती दरकार ये आजा पाठ सांग को पिला बढ़ापी भी से जत्न दरकार बाबूला मुझे गोटे कथा बुझ जदि पा मान लालन पालन दायित्व तो आम नबू तपा माँ कौन अच्छा बाबूला मो उत्तर दे सारे सीए जुग गला के आजिकलिका माँ मैने कौटू उठिले कहले अच्छा ये छुआ मान मैंने सब कम करे ताले ये एस एस जी ग्रुप वाला कौन करे आस एस जी ग्रुप कम किए कर सारे हाथ गोटे बुले दल बरबा बुले ल ये जान लो ना सारे हाँ कौन हाथ बुलाया कह आप तो कहले मुदी आ हाँ ये सारे कौन कहले बहुत दिन है जिंदाबाद मुर्दाबाद पकईनि है ना ये हाथ टे जाम हो गला भाया लगुच से कहली बुले फ्री कर दिखा छड़ा ये चेहरा टे स्मार्ट करवा पड़ो सर ये हाथ ये बुझले ना सार आपंकर तो पूरा स्मार्ट बॉडी आपंकर ये सब एक्सरसाइज करिया कौन दरकार हाँ आमर को सरकारी माल पेटर पसती जा हमें फुली जीव ओ ओ सारे कौन कह चाहे कौन कह चाह आम सरकारी माल खाई फुलुचु मैंने तुम कह कथा सरकारी माल रे मोर ये चेहरा है ये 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 सारे ये सुभी लगी सॉरी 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 एक्सट्रीमली सॉरी है रख म तुम सॉरी को ये आम सरकार साढ़े चार कोटी लोकों कथा बुझुचंती देह खराब है डाक्तरखाना मले कबरखाना सब कथा आम बुझे ना खटी खटी आम पूरा नया तो हलु हैं तुम्हें कह तो सरकार को माल रे चेहरा है धन्य धन्य हाँ हाँ लोक मैंने आपको 22 वर्ष काल शासन गादी में बसई आपण लोक मान कथा बुझे ना किए बुझ बुझे ना हाँ मझेरे मझेरे माने आपणक सरकार लोक मानक जी जहाँ सब कर सब से कागजपत सब हिसाब रू जना पड़ जाऊ कौन जान कौन रिपोर्ट आते कह हाँ ये किसी दिन ते जय रिपोर्ट आसला देशर ओडिशा राज्य में अधिकांश लोक मदपान कर मदग्रस्त तो कौन है मद पिंते अलग मास्ट्रे आमर दम अच्छे मद पीते खाटे ना कौन आग राज्य दम अच्छी देखा पी देखी देखा बढ़िया मैंने कौन आपड़ बाबू बाबू कौन कहते मैं मतलब हस लगुच आप कथा कमी कहते कह सारे
ଅଣ୍ଟାଟାକୁ ଧରିଦେଲ ଆଜ୍ଞା ମୋର କ'ଣ ପାଇବ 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 ଏ ଆସ ଏଇ ପଛଆଡ଼ୁ ଧର ଏବେ କହିବ ଯେ ତମେ ଆମେ ସରକାରୀ ମାଲ ଖାଇକି ଆମର ଚର୍ବି ନାଗିଲାଣି ନା ଚଉଡ଼ା ହେଇଗଲୁଣି ସେଇଟା ପାଉନି ହାତ ପାଉନି ହେ ମାଷ୍ଟ୍ରେ ଇଏ ତମେ ପରା ସରକାରୀ ଚାକିରି କରିଛ ତମେ କୁଆଡ଼େ ପଳେଇବ ବୋଲି ଭାବିଛ ତମେ ତ ଖାଉଛ ପିଉଛ ତମର ପୁଣି ଯାଉଛି କୁଆଡ଼େ ବୁଝିଲେ ବାବୁଲା କଳା ଟଙ୍କା ଆଉ ଧଳା ଟଙ୍କା ଭିତରେ ତଫାତ ଅଛି ନା ଆଉ କଳା ଟଙ୍କାରେ ଯୋଉ ଭିଟାମିନ ଅଛି ସେଟା କଣ ଧଳା ଟଙ୍କାରେ ଅଛି ତାମାନେ ତମେ କଣ କହିବାକୁ ଚାହୁଁଛ କଳା ଟଙ୍କାରେ ମୋର ଏ ଚେହେରା ହେଇଛି ଏଇଟି ମାସରେ ମୁଁ ହେଲି ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପି ସି ଟୋକା ଏକଦମ ଖାସମ ଖାସ ଟୋକା ବାବୁଲା ଜେନା ଗେଲାରେ ମୋତେ ଡାକନ୍ତି ବାବୁଲା ତାକୁ କିଏ ବୁଝେଇବ ଭଲ ଓ ସାରେ ସେଠି କ'ଣ ଠିଆ ଲାଭ ଆସ ଟିକେ ଆସୁନ ଟିକେ ଅଣ୍ଟାଟା ଟିକେ ଧରିଦିଅ ଭାଇ ଅମ ଧର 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 ପାଇବ ପାଇବ ଟିକେ ଭଲସେ ଧର ପାଇବ ଏହେ ଏ ସାର୍ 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 ଉଠନ୍ତୁ ଉଠନ୍ତୁ ଏ ପଡ଼ିଗଲେ ଏ ହୋ ସାରେ ଆଜ୍ଞା ଏମିତି ଅପପୃଷ୍ଟି ରୋଗୀଙ୍କ ଭଳିଆ ହଉଛ କ'ଣ କିଅ ନଗଡ଼ାରୁ ଆଇଲା ଭଳିଆ ହଉଛ ଆପଣ ତ ଏଇ କଥା କହିବେ ଆପଣ ଜାଣିନାହାନ୍ତି କ'ଣ ଏ କେନ୍ଦ୍ର ରିପୋର୍ଟରୁ କ'ଣ ଆସିଛି ଆପଣ ଜାଣିନାହାନ୍ତି ମା ଏ କେନ୍ଦ୍ର ରିପୋର୍ଟ ଆମର କ'ଣ ହବ ତମେ ବୁଝ କି ନ ବୁଝ ମୁଁ ତ ଜାଣିନି ତମେ କିନ୍ତୁ ବୁଝିବାକୁ ଚେଷ୍ଟା କର ମୁଁ କହୁଛି ଶୁଣ କୁହ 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 ସାରେ କୁହ କ'ଣ କହିବ କୁହ ପ୍ରତି ପାଞ୍ଚ ବର୍ଷରେ ଥରେ ରିପୋର୍ଟ ଗୋଟେ ବାହାରେ ଖାସ୍ ଶିଶୁମାନଙ୍କୁ ନେଇକି ବାହାରେ ତ ବାହାରେ ସେଥିରେ ହେଲା କ'ଣ କହୁନାହାନ୍ତି ଆପଣ ହେବେନି ଆପଣ ହେବେ ମୁଁ ଏଇଟା କଥା କହୁଛି ମୋ କଥାରେ କିଛି ମୂଲ୍ୟ ନାହିଁ ଏଇଟା ବହୁତ ମାନେ ଦୃଢ଼ ତତ୍ତ୍ୱ ଆଜ୍ଞା ବାବୁଲା ବାବୁ ଧ୍ୟାନରେ ଟିକେ ଶୁଣନ୍ତୁ ଷ୍ଟେଟ୍ ଅଫ୍ ଇନ୍ କ୍ୱାଲିଟି ଇନ୍ ଇଣ୍ଡିଆ ରିପୋର୍ଟ ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ ମୁଁ ମୁଣ୍ଡରେ ହାତ ଦିଏ କି ନ ଦିଏ ତମର ସେଥିରେ ଯାଇ ଆସି କ'ଣ ତମର କ'ଣ କହିବା ଆସି କହୁନ ଷ୍ଟେଟ୍ ଅଫ୍ ଇନ୍ କ୍ୱାଲିଟି ଇଣ୍ଡିଆ ତା ରିପୋର୍ଟ କହୁଛି ଆଜ୍ଞା ଗତ ପାଞ୍ଚ ବର୍ଷରେ ଅପପୃଷ୍ଟି ରୋଗୀ 30% ସତରେ ନା ମ୍ୟାଡ଼ାମ ମିଛ ଥା ହଁ ମିଛ ନୁହଁ ଆଉ କ'ଣ ଯୋଉଗୁଡ଼ାକ ସରକାରୀ ବିରୋଧୀୟ କଥା ଗୁଡ଼ା କହିଲେ ସେ ତ ଆପଣଙ୍କ ଧିଅରେ ଯିବନି ସେ କଥା ବି ଆପଣ ସେଟା ଗ୍ରହଣ କରିବେନି ଆଉ ସେଟା ମିଛ ନୁହଁ ଆଉ କ'ଣ ଲେଖ ମାଷ୍ଟ୍ରେ ଆଜ୍ଞା କୁହନ୍ତୁ ମୁଁ ତାର କଥା କହିବ ଆଜ୍ଞା ଆମେ 2 ଟଙ୍କିଆ ଚାଉଳ ବି କଲୁ ଟଙ୍କିକିଆ ଚାଉଳ ବି କଲୁ ଏ ମହାମାରୀ କୋରୋନାରେ ବି ମାଗଣା ଖାଇବା ବଣ୍ଟନ ବି କଲୁ ମୁଁ ସେଟା ସ୍ୱୀକାର କରୁଛି ଚାଉଳ ବି ବାଣ୍ଟିଛୁ ଆଜ୍ଞା ଟଙ୍କିକିଆ ଚାଉଳ ସିନା ଦେଲେ ସେ ଟଙ୍କିକିଆ ଚାଉଳରେ କ'ଣ ବଳ ଅଛି ନା ଶକ୍ତି ଅଛି ନା ପାୱାର ଅଛି ଚାଳ ଅଲେଖ ମାଷ୍ଟ୍ରେ କାହିଁ ସେ ମିଛ କଥା ଗୁଡ଼ା କହୁଛ କହିଲ ଦେଖ ଟଙ୍କିଆ ଚାଉଳରେ ତମର ପେଟ ବୁଲୁଛନ୍ତି ସେ ମାଷ୍ଟ୍ରିଆ ବୁଦ୍ଧି ଗୁଡ଼ାକୁ ଦେଖାଉ ନାହିଁ ବୁଝିପାରିଲ ଧଳା ସାର୍ଟ ଗୋଟେ ପିନ୍ଧି ଚକ ଚକିଆ ପ୍ୟାଣ୍ଟ ପିନ୍ଧି ଜୋତା ପିନ୍ଧି ଚାଲ ଆଉ ବାଦାମ ବାଡ଼ି ଆଉ ଚାଲ ଆମ ସହରକୁ ଯିବ ଦେଖିବ ଚାଲ ସେଠି ଦେଖିବ କେଉଁଠି ଅପପୃଷ୍ଟି ମୂର୍ତ୍ତି ହେଉଛି କି କ'ଣ ହଁ ଆପଣ ସହରକୁ ଦେଖିକିରି ଗୋଟେ ହିସାବ କରି କହିଦେଲେ ଆପଣ କ'ଣ ଗାଁ ଭିତରକୁ ପଶିଲେ ନା ଗାଁର ନୀତିନୀତି ସବୁ ଜାଣିଲେଣି ଆପଣ ନା ଦେଖିଲେ ବୁଝିଲେ ବାବୁଲା ବାବୁ ଓଡ଼ିଶା ବୁଝାଇ ନାହିଁ ମୋ ଖାଲି ତ ହାଇ ମାରିବେ ମୁଁ ଗୋଟେ କଥାଟା ଏମିତିଆ କଥା କହିବି ଠିକ ଆପଣ ସେଇ ସମୟରେ ହାଇଟା ମାରିବେ ଆପଣ ମୋ କଥାଟାକୁ କ'ଣ ଗ୍ରହଣ କରୁଛନ୍ତି ନା ସେଇଟାକୁ ନେଉଛନ୍ତି ହଁ ମାନୁଛି ସେ କଂଗ୍ରେସଙ୍କ ଅମଳରେ ସେ ଅପପୃଷ୍ଟି ହେଉଥିଲା
ଏବେ ସବୁ କଣ ହଉଛି ନା କଣ? ଆଜ୍ଞା, ସେ ଯୋଉ ନଗଡ଼ା କେସ୍ଟା, ନାଇଁ ନାଇଁ, କୋଉ ସରକାର ସମୟରେ ସେଇଟା ହେଇଥିଲା? ମତେ ଟିକେ ବୁଝେଇକିରି କହିଲା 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 ନଗଡ଼ା କେସ୍ ମୁଁ ଅନେଇଛନ୍ତି କଣ? ଅସରପା ଗୋଟେ ଚଢ଼େଇ, ନଗର ଗୋଟେ ଏରିଆ, ନଗଡ଼ା ଗୋଟେ ଏରିଆ ନୁହଁ, କଳାହାଣ୍ଡି ତ ଗୋଟେ ଏରିଆ ନା, ଦି ଚାରି ମାନେ ଏରିଆର ଧାନ ଫସଲ ଦେଖେଇ ଦେଇକିରି କହୁଛ ଏଇଟା ତିରିଶ ଚାଳିଶ ବର୍ଷର ଚିତ୍ରକୁ ଦେଖେଇ ଦଉଛ ତମେ? କହୁଛ କଣ ନା ଇଏ ଭୋକର ଭୂଗୋଳ ନୁହଁ, ଇଏ ହଉଛି ଖାଦ୍ୟର ମାନେ ଭାତ ହାଣ୍ଡିର ଇଏ ଭୂଗୋଳ, ଏଠି କୁଆଡେ ସୁନାର ଫସଲ କୁଆଡେ ଫଳୁଛି? ସୁନାର ଫସଲ ଫଳୁନି, ଆମେ କଣ ମିଛଟାରେ କହୁଛୁ? ତମ ସରକାର ଏଇ ଯୋଉ ଚିତ୍ର ଦେଖୁନାହାନ୍ତି, ଏଇ ଚିତ୍ର ପଛରେ ଅନେକ ମିଛ କାହାଣୀ ସବୁ ଲୁଚି ରହିଛି, ସବୁ ଯାକ ମିଛ। ବୁଝିଲ ଲେଖ ମାଷ୍ଟର, ସେ ମାଷ୍ଟ୍ରିଆ କଥାରେ ତମ ଆଗରେ କରିବନି, ବୁଝିପାରିଲୁନି? ତମେ ଭୁବନେଶ୍ୱରରେ ବସିକିରି ସବୁ ଦେଖିପାରୁଛ, ଆମେ ଅଞ୍ଚଳରେ ରହିକିରି ଆମେ କିଛି ଦେଖିପାରୁନୁ। ଦେଖ, ଯା ଭଣ୍ଡେଇ ଆସୁଥିଲ ଆସୁଥିଲ, ଏବେ ଯୋଉ ରିପୋର୍ଟ ଆସିଛି ଇଏ ଷ୍ଟେଟ୍ ଅଫ୍ ଇନ୍କ୍ୱାଲିଟି ଇନ୍ ଇଣ୍ଡିଆ, ଏ ରିପୋର୍ଟରୁ ତମର ଗୁମର ସବୁ ଖୋଲି ଯାଇଛି। କଣ ଗୁମର ଖୋଲି ଯାଇଛି କି? ଆଉ କଣ ଗୁମର ଖୋଲିଛି ଏପର୍ଯ୍ୟନ୍ତ ତମେ ଜାଣିନ? ଶୁଣ, ମୁଁ ବୁଝେଇକିରି କହୁଛି, ଏଇ ଗତ ପାଞ୍ଚ ବର୍ଷ ଭିତରେ ରକ୍ତହୀନତା ଶିଶୁ 19% ବଢିଛି। ମିଛ କଥାଟା ଗପିବନି, ବୁଝିପାରିଲନି? ଆବେ ଦେଖ ବା, ମିଛ କଥା, ଆ ନିଜେ ତ ଆଜି ପର୍ଯ୍ୟନ୍ତ ମିଛ କଥା କହି କହିକି ଆସିଛନ୍ତି, ଆମେ ମିଛ କଥା କହିଲୁ? ଯାଉନ ଦେଖିବ ରିପୋର୍ଟ, ଯାଉ ଦେଖିବ, ଏବେ ସତ କଥା କହିଲା ବେଳକୁ ଆ ତମକୁ ମିଛ ଲାଗିବନି ଆଉ କ'ଣ? ଏ ମାଷ୍ଟର, ତମେ କହିବ ଆମେ ମାନିଯିବୁ, ନା ମାନିଯିବୁ ଆଉ। ଶୁଣ, ସରକାରୀ ଦଳୀୟ ଟୋକା ଓଡ଼ିଶାର 1 PC ଟୋକା ଜାଣିଛ ନା ନାଇଁ ବା? ସମସ୍ତେ ମତେ କଣ ଆରେ ଡାକନ୍ତି? ବାବୁଲା, ବାବୁଲା ଜେନା ଗେଲାରେ ମତେ ଡାକନ୍ତି ବାବୁଲା। ବୁଝିଲେ ହେଲା ସାରେ, ତମେ ଆଉ ଆମକୁ ବୁଝାଉ ନାହିଁ, ବୁଝିଲ ନା? ଶୁଣ, ଆମେ ଯାହା ବୁଝିଛୁ ଠିକ ବୁଝିଛୁ, ବୁଝିପାରିଲ? ଇଏ ଆଚ୍ଛା ଆସିବ ଭଲ ନା ନା ଥାଉ ଆଉ ଧରିବା ଦରକାର ନାହିଁ। ଆଚ୍ଛା, ଏଠି ଚକାସନ ପକେଇ ବସିଗଲ? ମୁଁ କାହିଁକି ଚକାସନ ପକେଇ ବସିବି କହିଲେ? ଆ ବସୁନାହାନ୍ତି, ମୁଁ କହିଲି ବା ଆପଣଙ୍କୁ ବସିବି। ତମେ ଖାଇ ଖାଇକି ତମର ଯାହା ଫିଗର ହେଲାଣି, ଆଉ ଇଏ ନ ଖାଇ ନ ଖାଇକି ଆମର ପୁରା ଜିରୋ ଫିଗର ହେଇଗଲାଣି। ବୁଝିଲ ବାବୁଲା ବାବୁ, ତମେ ଖାଇ ଖାଇକିରି ଏମିତି ହେଇଛ ଯେ ତମେ ଏକ୍ସରସାଇଜ କରିକି ତମର ଚେହେରାଟାକୁ କମେଇବାକୁ ଚାହୁଁଛ। ସେପଟେ ଲୋକ ପୁରା ନ ଖାଇ ନ ଖାଇକିରି ସେ ଯାହା ଛାଡ଼ ପୁରା ହୀନସ୍ଥା ହେଇଗଲେ, ତାଙ୍କର ବାହାରେ ବାଜିଗଲେ ଅବସ୍ଥା। ସେଥିପାଇଁ କଣ ମୁଁ ଦାୟୀ ନା କଣ? ବାବୁଲାବୁ, ଆରେ ତମେ ଦାୟୀ ସିନା ନୁହଁ, ସରକାର ତ ଏଥିପାଇଁ ପୁରା ମଷ୍ଟ ଦାୟୀ। କଣ ପାଇଁ? ଭଲ ବୁଦ୍ଧି ଧରିଛ ଆଉ, ନାଇଁ ନାଇଁ ନାଇଁ, କ୍ରେଡିଟ ନେଲା ବେଳକୁ ତ ସବୁ ଯାକ ନେଇ ପଳେଇ ଯାଉଛ। ନାଇଁ ନାଇଁ ପଚାରୁନ କଣ ପାଇଁ? କଣ ପାଇଁ? ଯେତେବେଳେ ନିଜ ଉପରୁ ଦୋଷ ପଳେଇ ଯାଉଛି, ସେ ଦୋଷ ଛଡ଼ିବା ପାଇଁ ନାଇଁ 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 ନାଇଁ, ଏଥିରେ ଆମର କିଛି ଭୁଲ ନାହିଁ, ଏଇଟା ରିପୋର୍ଟ ଯାହା କହୁଛି କହିକି ଦୋଷଟାକୁ ଛଡ଼େଇ ଦେଉଛ। ଆଜ୍ଞା, 2015-16 ବେଳକୁ 5 ବର୍ଷରୁ କମ୍ ଶିଶୁଙ୍କୁ ମାନେ ରକ୍ତହୀନତା ମାନେ 45%, ସହକାରେ 45% ଶିଶୁମାନଙ୍କୁ ରକ୍ତହୀନତା, ଆଉ 100-34% ଶିଶୁଙ୍କୁ ଅପପୃଷ୍ଟି ରୋଗ। ଆଚ୍ଛା ସାରେ, ମତେ ଗୋଟେ କଥା କୁହ, ଏବେ ପରସେଣ୍ଟେଜ୍ କମିଛି ନା କମିନି? କମିଛି। ଏଥିରୁ ଭାବ ଆମ ସରକାର କୋଭଳିଆ ଚାଲିଛି? ଭାବେ ଚାଲିଛି ଯେ, ହେଲେ କମିଛି ଯେ, ହେଲେ 4% ଜଣ କମିଛି। 4% କମିଲାଣି ଟି? ହଁ କମିଛି ନା ନାଇଁ କୁହନ୍ତୁ। ଇଏ ମଣିଷ ବା ଖଟି ଖଟି 1% କମୁନି ମାନେ ମୋ ପେଟ ଦେଖ ବା। ଆରେ ମୁଁ କୋଉ ଚିନ୍ତାରେ ଅଛି,
ଇଏ ସରକାରୀ ଦଳୀୟ ଟୋକା ହେଇକିରି ଇଏ କହୁଛି ତା କଥା କହୁଛି କଣ କହିବ କହିବ ହାଲୋ ହେଇଲ ଇଏ ଦେଖ ବା ଇରେ ବଢ଼ିଲେ କହୁଛନ୍ତି କମିଲେ ବି କହୁଛନ୍ତି ଇଏ ଓଡ଼ିଶାବାସୀଙ୍କର ଏଟା ଗୋଟେ ହେଇଗଲାଣି ଆଉ କହିବାଟା ତମ ସରକାରଙ୍କର ଗାଲେବା ଗୋଟେ ଅଭ୍ୟାସ ହେଇଗଲାଣି ଆଉ ଗାଲୁଛନ୍ତି କ'ଣ ଗାଲୁଛନ୍ତି ନା ନା କ'ଣ ଗାଲୁଛନ୍ତି ଆଉ ଛୁଆଙ୍କ କଥା ଛାଡ଼ ମ 15-49 ମହିଳାଙ୍କ କ୍ଷେତ୍ରରେ 100-64% ମହିଳାଙ୍କୁ ରକ୍ତହୀନତା ଅପପୃଷ୍ଟି ଏ 5 ତଳେ ଏମାନଙ୍କର 70% ତ ଥିବ 51% ଥିଲା ଏମିତି କେମିତି ହେଲା ଏମିତି ହେବାର ନଥିଲା ଆଚ୍ଛା ମାଷ୍ଟର ଆଜ୍ଞା ଆମ ମାଷ୍ଟରାଣୀ କେମିତି ଅଛନ୍ତି ଆଜ୍ଞା ମୁଁ ରାଜ୍ୟ କଥା କହୁଛି ମୋ ସ୍ତ୍ରୀ ଆଡ଼େ କୁଆଡ଼େ ଯାଉଛ ହଁ ଗଲି ଆଉ କେଉଁଠି ଯେ ଯିଏ ଆଉ କେଉଁଠି ଟାଇମ୍ ଦେଇଛ ଯେ ମୁଁ ତ ଏଠି ଠିଆ ହେଇକି ତମ ଆଗରେ ଏକ୍ସରସାଇଜ୍ କରୁଛି ଆଉ ଇଏ କୁଆଡ଼େ କହୁଛନ୍ତି ଯେ ଆମେ 22 ହେଲା କୁଆଡ଼େ ଶାସନ ଗାଦିରେ ଶାସନ କରୁଛୁ ହଇ ଆଉ ଏକଥା କ'ଣ ତମେ ଫାଙ୍କି ଦେବ ଆମର 22 ଶାସନ ନୁହେଁ ବୋଲି ନାଇଁ ନାଇଁ କିଏ କହିଲା କରିଛ ଶାସନ କରିଛ ହେଲେ ଇଏ 22 ଚମତ୍କାରିତା ନା ଆଉ ସବୁଯାକ ତ ଗଫଲତି ଆଉ ତମେ କହିଦେଲେ ହେଇଯିବ ନା କାଣ ଯେ 22 ହେଲା ଶାସନ କରୁଛୁ କରି ଆସିବୁ ଆହୁରି 42 ଯାଏଁ ଆମେ ଶାସନ କରୁଛୁ ହଁ ଏଇଟା କନଫର୍ମ ରାଜ୍ୟଟାକୁ ରସାନ୍ତଳ କରିଦବ ପୁରା ପୁରା ପାତାଳକୁ ନେଇଯିବ ଆଉ ଏଇଟା ପୁରା କନଫର୍ମ ରାଜ୍ୟ ରାଜ୍ୟ ହେଇକିରି ଆଉ ରହିବ ଯେଉଁ କହନ୍ତିନି କଳି ଯୁଗ ଆସିଲା ତମେ ଆହୁରି ଅଲଗା ଯୁଗ ଗୋଟେ କର ବୁଝିଲେ ମାଷ୍ଟର ଓଡ଼ିଶା ଆଜି ପ୍ରଗତି ପଥରେ ଆଗେଇ ଚାଲିଛି ହଁ ଦେଖି ଆସିଛ ନା ନାହିଁ ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ଓଡ଼ିଶା ଆଗେଇ ଆସିଛି ନା ନାହିଁ ଇଏ ମିଛରେ ମିଛରେ ମନଟାକୁ ଟିକେ ବୁଝେଇଦବା କଥା ଆଉ କ'ଣ ମିଛ ମିଛ କୋଉଟା ଆଉ 14 14 ହଁ ଆଉ ମାତ୍ର 14 ପରେ ସ୍ୱତନ୍ତ୍ର ଉତ୍କଳ ଗଠନ ହବ 100 ପୂର୍ତ୍ତିରେ ହେଲା ଆଉ ତାପରେ ତମେ ଦେଖିବ ଆମ ରାଜ୍ୟ ପୁରା 1 ରାଜ୍ୟ ହେଇକି ହଁ ରାଜ୍ୟରେ ଯେମିତି ଅପପୃଷ୍ଟି ଆଉ ରକ୍ତହୀନତା ବଢି ଚାଲିଛି ଆଉ କିଛି ଦିନ ପରେ ବସିକିରି ବନ୍ଦେ ଉତ୍କଳ ଜନନୀ ଗାଇବେ ଆଉ ହଁ କ'ଣ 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 ବସିକି ହଁ କାହିଁକି କାହିଁକି ବସିକି ଗାଇବେ କାହିଁକି ଠିଆ ହେଇକି ଗାଇବେନି ଆଉ ଦେହରେ ରକ୍ତ ଥିଲେ ତ ଦେଖନ୍ତୁ ଦେଖନ୍ତୁ ମୋ କଥା ଭାବନ୍ତୁ ଆଉ କ'ଣ ଅବସ୍ଥା ଅଛି ଆଉ ଦେହରେ ଆଉ କ'ଣ ରକ୍ତ ଅଛି ସେତେବେଳେ ଓଡ଼ିଶାରେ ରକ୍ତହୀନତା ଅପପୃଷ୍ଟି 1 ସ୍ଥାନରେ ଥିବ କେହି ଆଉ କେହି ଆଉ ଠିଆ ହେଇପାରିବେ ନାହିଁ ନୋ ୱାନ୍ କ୍ୟାନ୍ ବଡି ଓ ମାଷ୍ଟର ସେମିତି କଥାବାର୍ତ୍ତା କରିପାରିବନି ତମେ କ'ଣ ଆମ ରାଜ୍ୟ ସରକାର କ'ଣ ଦୋଷ ଦେଉଛ ଶୁଣ ସେମିତି ଯଦି ଦୋଷ ଦେବ ତାପରେ ଚିହ୍ନିବ ମୁଁ କିଏ ହେଲା ସରକାରୀ ଦଳୀୟ ଟୋକା ଓଡ଼ିଶାର 1 ଟୋକା ଖାସମ ଖାସ ଟୋକା ବାବୁଲା ଜେନା ଗେଲାରେ ମତେ ଡାକନ୍ତି ବାବୁଲା ବୁଝିଲେ ହେଲା